ଅଞ୍ଚଳ ମଧ୍ୟରେ କୋଲାବିରା ଜମିଦାରୀ ଅଞ୍ଚଳ ତଥା ପ୍ରାଚୀନ ଜୟପୁର ଷ୍ଟେଟ୍ ଅନ୍ୟତମ। ଏହି ଜୟପୁର ଷ୍ଟେଟ୍ର ଜମିଦାର ଥିଲେ ଗୋଣ୍ଡ ସମ୍ପ୍ରଦାୟ ବଂଶଜ। ପ୍ରାଚୀନ ଜୟପୁର ଷ୍ଟେଟ୍ରେ ପ୍ରାୟ ବାସୀ ବସବାସ କରି ଆସୁଛନ୍ତି। ସେହି ସମୟରେ ଗୋଣ୍ଡମାନଙ୍କର ମଧ୍ୟରେ ଏକତା ନଥିଲା। ଗାଁ ଗୁଡ଼ିକରେ ବାଡ଼ ବାଡ଼ ହୋଇ ପ୍ରଚଳିତ ହେଉଥିଲେ। ଆର୍ଥିକ ଅନଗ୍ରସର ଥିଲେ। ମସିହାରେ ଗଠିତ ହୁଏ ଷଡ଼ବଂଶୀ କ୍ଷତ୍ରିୟ ଓଟ ଘର ଗୋଣ୍ଡ ସମାଜ ଜୟପୁର ଷ୍ଟେଟ୍। ସେହି ଦିନଠାରୁ ସଂଗଠନ ଆଉ ପଛକୁ ଯାଇନାହିଁ। ପ୍ରଥମ ପ୍ରତିଷ୍ଠାତା ସଭାପତି ରୂପେ ମନୋନୀତ ହୁଅନ୍ତି ସ୍ୱର୍ଗତ ସଚ୍ଚିଦାନନ୍ଦ ନାୟକ ଡୁଡ଼କାବାହାଲ। ଉପସଭାପତି ରୂପେ ମନୋନୀତ ହୁଅନ୍ତି ସ୍ୱର୍ଗତ ରାମେଶ୍ୱର ସିଂ ନାୟକ ବୈଜାପାଲି ଏବଂ ସମ୍ପାଦକ ହିସାବରେ ମନୋନୀତ ହୁଅନ୍ତି ସ୍ୱର୍ଗତ ଭୀଷ୍ମଦେବ ନାୟକ ଓଡ଼ିଆପାଲି। କୋଲାବିରା, ଲଇକିରା ଓ କିର୍ମିରା ବ୍ଲକ ଅଞ୍ଚଳକୁ ତିନୋଟି ଆଞ୍ଚଳିକ କମିଟି ଗଠନ କରନ୍ତି। ପ୍ରତ୍ୟେକ ଆଞ୍ଚଳିକ କମିଟିର ସଦସ୍ୟ ମନୋନୀତ କରି ରାଜ୍ୟ କମିଟିକୁ ପଠାଇଥାନ୍ତି। ଏହି ମହାନ ବ୍ୟକ୍ତିମାନେ ସମାଜକୁ ଶୃଙ୍ଖଳାରେ ପରିଚାଳିତ କରିବା ପାଇଁ 1982 ମସିହାରେ ପ୍ରଥମ ମହାସଭା ଆୟୋଜନ କରି ଗୋଣ୍ଡ ସମ୍ବିଧାନ ପ୍ରଣୟନ କରିଯାଇଛନ୍ତି। ସେହି ସମ୍ବିଧାନ ଅନୁସାରେ ଆଜି ପର୍ଯ୍ୟନ୍ତ ଜୟପୁର ଷ୍ଟେଟ୍ ଷଡ଼ବଂଶୀୟ ଗୋଣ୍ଡ ସମାଜ ପରିଚାଳିତ ହୋଇ ଆସୁଛି। ଏହି ସମ୍ବିଧାନକୁ ପଡ଼ୋଶୀ ପ୍ରାଚୀନ ବାମଣ୍ଡା, ଗାଙ୍ଗପୁର, ଖାଲସା ଷ୍ଟେଟ୍ ମଧ୍ୟ ପରିଚାଳିତ ହେଉଥିବାର ପରିଲକ୍ଷିତ ହୋଇଥାଏ। ଆଜି ପର୍ଯ୍ୟନ୍ତ ଜୟପୁର ଷ୍ଟେଟ୍ ଅଞ୍ଚଳ ପରିସରରେ ଜାତିଗତ କଟକଣା, ସ୍ୱାମୀ ସ୍ତ୍ରୀର ମତାନ୍ତର, ଛାଡ଼ପତ୍ର ଇତ୍ୟାଦି ସମସ୍ୟାରେ ପୋଲିସ ପ୍ରଶାସନର ଦ୍ୱାର କିମ୍ବା କୋର୍ଟର ଆଶ୍ରୟ ନେଇନାହାନ୍ତି। ସେମାନେ ଷଡ଼ବଂଶୀୟ ଗୋଣ୍ଡ ସମାଜର ନ୍ୟାୟିକ ବ୍ୟବସ୍ଥାର ନୀତି ନିୟମ ଓ ବରିଷ୍ଠ ଉପଦେଷ୍ଟାମାନଙ୍କର ମାର୍ଗଦର୍ଶନରେ ହିଁ ପରିଚାଳିତ ହୋଇ ଆସୁଛି। ସମ୍ବିଧାନର ବିଧି ଅନୁସାରେ ପ୍ରତ୍ୟେକ 5 ବର୍ଷରେ ଥରେ ମହାସଭା ଆୟୋଜନ କରି ବିଭିନ୍ନ ନୀତି ନିୟମର ତର୍ଜମା କରାଯାଇଥାଏ। ପ୍ରଥମରେ ଜୟପୁର ଷ୍ଟେଟ୍ର କାର୍ଯ୍ୟାଳୟ ସାରଙ୍ଗଲୁଇଠାରେ କାର୍ଯ୍ୟକାରୀ ହୋଇଥିଲା। ତାହା ବର୍ତ୍ତମାନ ମୟୂରଡୁମା ସ୍ଥିତ ଜଙ୍ଘା ମନ୍ଦିର ପରିସରରେ କାର୍ଯ୍ୟକାରିତା ହେଉଅଛି। ଦ୍ୱିତୀୟ ମହାସଭା ସୁନାଝରିଆଠାରେ ଶ୍ରୀଯୁକ୍ତ ବୁନ୍ଦେ ଧୁରୁଆଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ମହାସଭା ମୟୂରଡୁମା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ମହାସଭାରେ ଶ୍ରୀଯୁକ୍ତ ଯୋଗେନ୍ଦ୍ର ନାୟକ ନୂତନ ସଭାପତି ଭାବେ ଓ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାୟକ ଉପସଭାପତି ଭାବେ ମନୋନୀତ ହୋଇଥିଲେ। ସାମାଜିକ ରୀତିନୀତିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। 2022 ମସିହା ଜୟପୁର ଷ୍ଟେଟ୍ ଓ ଜିଲ୍ଲା କମିଟିର ମିଳିତ ଉଦ୍ୟମରେ ଝାରସୁଗୁଡ଼ା ଦଲକିଠାରେ ଚତୁର୍ଥ ମହାସଭା ଜିଲ୍ଲା ସ୍ତରୀୟ ଅନୁଷ୍ଠିତ ହୋଇଥିଲା। ଜୟପୁର ଷ୍ଟେଟ୍ ଷଡ଼ବଂଶୀୟ ଗୋଣ୍ଡ ସମାଜର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାୟକ ଜୟପୁର ଷ୍ଟେଟ୍ର ଐତିହାସିକ ପୃଷ୍ଠଭୂମି ଉପରେ ତାଙ୍କର ମତ ଦିଅନ୍ତି। ଆମର ପୂଜା 82 ପରେ ପରେ ଆମର ପୂଜା ସାଧାରଣ ହିସାବରେ ହେଉଥିଲା। ଗୋଟେ ଖୋଲା ଜାଗାରେ ଏଠି ଗୋଟେ ଛାମୁଣ୍ଡିଆ ତିଆରି କରିକିରି ତାପରେ ଆମର ସମାଜ ତରଫରୁ ଗୋଟେ ଫାଉଣ୍ଡେସନ୍ ଆରମ୍ଭ ହେଲା ଗୋଟେ ମନ୍ଦିର କରବାର ଲାଗି। ମନ୍ଦିରରେ ଅନେକ ବଦାନ୍ୟ ବ୍ୟକ୍ତି ଆମର ସମାଜର ବି କେତେ ଦାନ ବି କଲେ। ତାଙ୍କର ଆମର ଫଲକରେ ଲେଖା ହେଇଛି। ତାପରେ ଆମର ଝାରସୁଗୁଡ଼ାର ବିଧାୟକ ଏଠି ପୂର୍ଣ୍ଣ ସହଯୋଗ କରି ମୁଖ୍ୟ ସହଯୋଗ କରିକିରି ଆମର ମନ୍ଦିର ନିର୍ମାଣ ହେଲା। ଭବ୍ୟ ମନ୍ଦିର ନିର୍ମାଣ ହେଇକିରି ବାଉଣ୍ଡରୀ ହେଲା। ତାପରେ ଆମର ସରକାରଙ୍କ ତଦାରଖ କଲା ଭଳିଆ ଆମର କମିଟି ବି ଚାଲିଲା। ବରାବର ତାର ତନଖି ଚାଲିଲା। ଏପର୍ଯ୍ୟନ୍ତ ଠାକୁରଙ୍କ ନାଁରେ ଜମି ଜମାର ବ୍ୟବସ୍ଥା ବି ଆମର କମିଟି କରିছে। ଆଉ ବିଭିନ୍ନ ଗାଁର ସମାଜସେବୀ ଭାଇମାନେ ମୂଲ୍ୟବାନ ସମୟ ଦେଇକି ଘଟୁଛନ୍। ବର୍ତ୍ତମାନ ଆମର ଜଙ୍ଘା ବଳଦେବଙ୍କର ବିଗ୍ରହ ବି ସ୍ଥାପନ ହେଇଗଲା। 7 ତାରିଖ 11 ମାସ 2019ରେ ଆମର ଜଙ୍ଘା ବିଗ୍ରହ ତିଆରି କରିକି ଏଠି ପୂଜା ବି ହେଉଛେ। ଉଭୟ ସମୟରେ ପୂଜା ହେଉଛେ। ଆଉ ବର୍ତ୍ତମାନ ମନ୍ଦିରର ସୌନ୍ଦର୍ଯ୍ୟକରଣରେ କିଛି ଅଭାବ ନିନ। କିଛି ଦିନ ହେଲା ଆମର ଓଡ଼ିଶା ସରକାର
मंदिर के आउ टिके नवीकरण करबार लगी बा पूर्णांगकरण अति सौंदर्य करबार लगी 1 कोटी देछन। इटा गोटे आमर गौरवर विषय गण समाज प्रति इटा सबुदिन चंद्र सूर्य थिबा जकर ई मंदिर जे रहला और इटा ही हमर गौरव है। इटा ही हमर इष्टदेव है। ई इष्टदेव के स्मरणा करी आम जेन के गले हमर समस्त मनस्कामना पूर्ण होचे। इति हमर वयोज्येष्ठ व्यक्ति अच्छन महिला अच्छन युवक अच्छन समस्ते सामिल होकर एक मन एक प्राण रे आमर पूजा चलसी। अन्य वर्ष विगत वर्ष मान त्रयोदशी करा होतला किंतु आम देखलु जिते ओडिशा स्तर रे नाटा प्रचार है आम ए वर्ष सांब दशमी दिन करवा लगी प्रपोजाल कर कमिटी बाबा आमर सभा सद और बहुत भल जंघा पड़देव आशीर्वाद अद्यावधि आमर कौन असुविधा नहीं हबार आउ नहीं है बोली आमर दृढ़ विश्वास है। जय जंघा जय। षड़वंशीय क्षत्रिय गौण समाज जयपुर स्टेट वर्तमान सभापति श्रीजुक्त तुलाराम नायक तांकर जयपुर स्टेट उपरे अभिज्ञता उपरे मत रखती। पहले पहले सब झुकुड़ी बाई गाड़ी करी आम जंघा पूजा से करूँ से नाले दे ना पत्थर पाई आम 6 भाई देवता पूजा करी से पत्थर गाड़ी आम से पूजा करूँ तार बेला मंदिर गुटे के तैयार करा बोल आम समस्ते आलोचना करूँ आतक बेले आम मैंने समस्ते मंदिर बाबद सहयोग कर शक्ति अनुसार दान भी आम कर। प्रभु जंघादेव को प्रतिदिन सकाल स्नान पर गबतैल मर्दन कर श्रृंगार बेश सज्जित कर पंचोपचार पूजा पर प्रतिदिन भोग हिसाब से फलमूल को प्रभु को अर्पण कर संध्यारे संध्या आरती सहित धूप प्रदान कर प्रभु जंघादेव को वर्षक थरे भाद्रव मास बालु तृतीय अन्नभोग लग जाए। प्रभु जंघादेव पौष मास शुक्लपक्ष दशमी रे मंदिर बाहर को आसती एवं भक्त मान को दर्शन दे था। यह दिन जयपुर स्टेट रो समस्त गौण भाई भौणी मैंने रुंड हो प्रभु जंघादेव को दर्शन करिथांती। भक्त एवं भगवान को मध्य भाव विनिमय होता है। यह शाम दशमी दिन ठार प्रभु जंघादेव किंवदंती अनुसार विभिन्न गाँ गुड़ी को परिक्रमा करी फाल्गुन मास पूर्णिमा दिन मंदिर को विराजमान होता। वर्तमान युवपीढ़ी को उत्साह और उचित मार्गदर्शन करुथबारु जयपुर स्टेट कमिटीर वरिष्ठ उपदेष्टा तथा पूर्वतन सभापति श्रीजुक्त जोगेन्द्र कुमार नायक, पूर्वतन उपसभापति तथा वरिष्ठ उपदेष्टा श्रीजुक्त नवीन चंद्र नायक, वर्तमान कार्यकारी सभापति श्रीजुक्त तुलाराम नायक, उपसभापति श्रीजुक्त रंजन सिंह नायक, कार्यकारी संपादक श्रीजुक्त पद्मलोचन नायक, प्रशासनिक संपादक श्रीजुक्त मेघनाथ नेटी और मंदिर परिचालना कमिटीर सभापति श्रीजुक्त नीलांबर नायक को आंतरिक कृतज्ञता ज्ञापन करुछु।